ना साहू घर गुंठो जना घर दिन ना साहू घर संगे अमर अपड़ गुंठो जना अच्छा आरो जो आसीला तितली मु गुंठो जना कहली र दुनु र मु कहू चक चचकाई चक चचकाई आउ चक चक मु गुंठो जना कहली अच्छा अमर तो चाळ घर तम घर टिके जाई सोइबी मु कोन खराब कहली मु कहली तम घर सोइबी तमे नथिला तमे स्त्री पाखटे सोइ पड़ी बात बे ए कथा कहला आलो से मते मारते रखला ସମୁଦି ହେ ଦେଖନ୍ତୁ ଇଏ ହେଉଛି ଆପଣଙ୍କ ଟିଭି ଭଲ ଅଛି କିନ୍ତୁ ଗୋଟିଏ ଅସୁବିଧା ମୂଷା ତା ଭିତରେ ପଶିଟିକି କାଟିଦେଇଛି ନୂଆ କିଣିଲେ ଏଇ ଟିଭି ଆପଣଙ୍କୁ 10,000 ପଡ଼ିବ ଆଉ ଏଇଟା ଦେଇକି ଯଦି ଆପଣ ସଜାଡ଼ିବେ 15,000 ଟଙ୍କା ପଡ଼ିବ ଏ ସେପଟ ଦେଖନ୍ତୁ ଫ୍ରିଜ୍ ଭଲ ଅଛି କିନ୍ତୁ ଯେଉଁ ଥଣ୍ଡା କରିବା ଯନ୍ତ୍ରଟି ସେଇଟା କମିଯାଇଛି ନୂଆ କିଣିଲେ ଏଇ ଫ୍ରିଜ୍ ଆପଣଙ୍କୁ 10,000 ଟଙ୍କା ପଡ଼ିବ କିଣିଲେ ଆପଣଙ୍କୁ ଯଦି ସଜାଡ଼ିବେ ଏଇ ଫ୍ରିଜ୍ 20,000 ଟଙ୍କା ପଡ଼ିବ ଆଉ ବାହାରେ ଆସନ୍ତୁ ଥଣ୍ଡା ସେଠି କାର ଆସନ୍ତୁ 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 ହେଇ ଦେଖନ୍ତୁ ଆପଣଙ୍କ କାର୍ଟି ଥୁଆ ହେଇଛି ଓହ ସେପଟକୁ ନୁହଁ ଏପଟକୁ ମାନେ ଏଇଟା ନାଇଁ ନାଇଁ ଇଏ କାର ଭଲ ଅଛି ଯେ ଖାଲି ଗୋଟିଏ ଅସୁବିଧା ଏଥିରେ ଅଛି ଆପଣ ଯଦି ଏଇ କାର ନୂଆ କିଣିବେ ଆପଣଙ୍କୁ 10,00,000 ଟଙ୍କା ପଡ଼ିବ ଆଉ ଯଦି ଆପଣ ଆକୁ ରିପେୟାର କରିବେ ତାହେଲେ 20,00,000 ଟଙ୍କା ଲାଗିଲେ ବି ଆମ ଜୟପୁର ଯେହେତୁ ଗୁଗୁଲାଟେ ଆମେ ଗୋଟେ ହଣ୍ଡା ସିଟି କାର୍ ମଧ୍ୟ ଦେବୁ ଆରେ କିଏ ସେ ଆମ ପାଚେରି ପାଖରେ ଥପ ଥପ କରି ମୁତୁଛି ଯା ସର ଯା ଗରି ତତେଲ ପଟେଇଲି ଗରି ତତେ ଚୌଠି ମୁଁ ସୁରାଟ ରଖିଥିଲି ମୋର ବାହାଘର ହେଇକି ମୋର ଆଜି ଚୌଠିଟା ମୁଁ ଖେଳ କରି ବୋଲି ମୁଁ ତାତିକି ଅଛି ମୋର ବୋଉ ମୋର ବାପ ମୋର ବାବା ବାହା କରିଦେଇଛନ୍ତି ଏ ଘର ପଡ଼ିଶା ଘର ଝିଅ ମିଲିକି ମୁଁ ବାହା ହେଇଛି ନା କଣ ବୋଉ କହୁଛୁ ତୁ ମୋର ନାତି ଦରକାର ନା ନାଇଁ ବାବୁ ଆପଣଙ୍କ ପୁଅ ଏବେ ମୋ କବ୍ଜାରେ ଭଲରେ ଭଲରେ 2,000 ଟଙ୍କା ଦେଖିଲେ ଇଏ ତ ଥିଲା ଟ୍ରେଲର ବାକି ଫିଲ୍ମ ବାକି ଅଛି ଏଇଭଳିଆ ଅତ୍ୟାଚାର କରିବି ଗାଧେଇ ଗଲି ତାପରେ ଝାଡ଼ା ଗଲି ମୁଣ୍ଡରେ ଚନ୍ଦନ ମାରିଲି ତାପରେ କାନରେ ଫୁର ଚିକେନ ମଟନ ଖାଇକି ଗୋଟା ପୁରା ଗ୍ୟାସ ପାଚିକି ଦେହ ପୁରା ବିରକ୍ତ ଲାଗୁଛି ଆଜି ଗୋଟେ ଏତେ ଦିନ ପରେ ଗୋଟେ ଭଲ ମନ୍ଦିରରେ ଗୋଟେ ଅଭଡ଼ା ଅନ୍ନ ଗୋଟେ ଖାଇବାର ଯୋଜନା ଆଜି ଅଛି ଗୋଟେ ଆତ୍ମା ଶାନ୍ତି କରିକି ସମସ୍ତେ ଯିବା ନାଇଁ କି ପାର୍ସଲ ବ୍ୟବସ୍ଥା ଅଛି ଟି ହଁ ସବୁ ପ୍ରକାର ବ୍ୟବସ୍ଥା ଅଛି ପଲିଥିନରେ ବାନ୍ଧିକି ନବ ପାର୍ସଲ ଦିଆ ଯିବ ଏମିତି କାଉଳା ନବ ବହୁତ ନଥିଲେ କିଛି ହବ ନାଇଁ ଆଉ ଦିଅ ଦିଅ ଆରେ ଏତେ ଏତେ କାହିଁ ଦଉଛୁ ଖାଇଲେ ଆଉ ଥରେ ଦବୁନୁ ମିଡିଆ ବାଲା ଆସିଛନ୍ତି ଆସ ଟିକେ ଟିଭି ବାଲା ଆସିଛନ୍ତି ସକାଳୁ ସକାଳୁ ଉଠିଲି ତାପରେ ଝାଡ଼ା ଗଲି ଗାଧେଇକି ଆସିକି ମୁଣ୍ଡରେ ଟିପା ମାରିଲି ତାପରେ କାନରେ ଫୁଲ ଗାଧେଇ ଗଲି ତାପରେ ଝାଡ଼ା ଗଲି ମୁଣ୍ଡରେ ଚନ୍ଦନ ମାରିଲି ତାପରେ କାନରେ ଫୁର ସାର୍ ବାତି ଆସିକି ପଳେଇଲାଣି ସକାଳୁ ସକାଳୁ କଥା କଣ କି ମୁଁ ଉଠିଲି କଦଳୀ ସକାଳୁ ସକାଳୁ ହ୍ୟାଲୋ କଣ ହମ ବୋଲେ କଣ ହମ ବୋଲେ କଣ ଆରେ ତୋ ବାପା କହୁଛି
ଗାଡ଼ିକୁ ଗାଡ଼ି ଭଳିଆ ଚଲଉନ, ଏମିତି ସାପ ଭଳିଆ କ'ଣ ଚଲଉଛ? ସତର୍କ ରୁହ, ସଚେତନ ରୁହ, ଆଉ ସବୁବେଳେ ମୁଣ୍ଡରେ ହେଲମେଟ୍ ଗଳ। ମାମୁ ଆମର ତ ହେଲମେଟ୍ ନାହିଁ। ଓହୋ, ଆମ କଥା ଆଉଟ୍ ଅଫ୍ କୋର୍ସ। ଗାଡ଼ିକୁ ଗାଡ଼ି ଭଳିଆ ଚଲଉନ, ଏମିତି ସାପ ଭଳିଆ କ'ଣ ଚଲଉଛ? ବଡ଼ବାପା।